आई होप आपण माने समस्त भल रे थिवे आ पूरा झाकास रे थिवे। जाऊ छु मार्केट अमर गानो 7 किलोमीटर हेबा टुनियापाली से गां के जाऊ छु हम बाजार करी आ अमर जन ससुरा गां रे जन बाजार टा हसी मंगलवार दिन काली जेइतले ओपा गुटे जे तांको ड्रेस टा छोटे गेला तो बेले सेडा हम जाऊ छु चेंज करी कंजे आउटी देख मु पनी परिबा केंदा केंदा मिलू छे ए बाजार रे पूरा टिके सस्ता मिले आ सेडा रोड साइड रे भी होची। चलन भिडियोटा आम स्टार्ट करमा आ मार्केट भी बुलमा टिके आ मजा टिके करमा। एडा मीता मीता सांगो ही की जाऊ छु मीता प्रधान से आदि टिके स्कूटी चलाउ छन तो टिके डोरी डोरी टुनियापाली बजार माने सबु आड़ फैसिलिटी अच्छे आ मेन करी होचे एनएच रोड साइड रे अच्छे बजारटा बसी आ लोक माने भी बहुत दूर दूर रु आसन बजार करी गांजे आ एई अमर एरिया नु जितकी भी बजार बसी ए टुनियापाली बजारटा बड़ बजार रे एथिरे लोक माने सबु आड़ आसन बजार करी गांजे आ सबु किछि सामान मिलसी जगह रे। ये बजारटा खाली बुधवार दिन बसी बजारटा आ लोक मान के तो देखुथे केते भीड़ होछन अपन जानी पारु तो भीड़ एतकी होछे बले बजारटा केते बड़ होउथबा कोई करी फोटो एटा आमर बजार पहुंची गला आउ आम एटा बजार के जीव काणा काणा सब आई से देखमा चालून एटा रोड साइड टा भी अच्छी बेले बहुत भीड़ होची एटा गुपचुप ठेला के खाइब हेले आस ଆମେ ସେ କପଡ଼ାକେ ପହଲା ଟିକେ ଚେଞ୍ଜ କରିଦେମୁ ତାପରେ ଟିକେ ପନିପରିବା ପଚରାମୁ କେତେ କେତେ ରେଟ୍ କାଣା ଆଉ ଏଇ ବଜାର ଲୋକରା ଟିକେ ଟିକେ ଦେଖୁଛନ୍ ଆମେ ସେମାନେ କାଣା କରୁଛନ୍ ଏଇ ଭିଡ଼ିଓ କରି କରି ଯାଉଛନ୍ ଆଉ ମଧୁ ଏଇଟା ଆମର କପଡ଼ାଟା ଟିକେ ଛୋଟ ହେଇଥିଲା ବେଳେ ଚେଞ୍ଜ କରି ଆସିଛୁ ଆଉ ଏଗା ଡ୍ରେସ୍କେ ଆମେ ଟିକେ ଦେଖୁଛୁ ଆପଣ ମାନେ ଟିକେ ଚଏସ୍ କରିଦେବେ କେନ୍ କେନ୍ଟା ଭଲ ଲାଗୁଛେ ସେ ଅରେଞ୍ଜ କଲର୍ ହେଇଗୁଛ ଏଇଟା କିଲୋ ନେବା ଦେଖ ଆଉ ପ୍ଲେନ୍ ଖାଲି ଆଗ ପଟ ହେଇଯାଉଛି ଯେ ସେ ପିନ୍ଧିବେ ନା ବୋଲ ବମ୍ ଦେଖିଛି
ହେଲେ ସେଟା ନୁହେଁ ମା ସେ ଚାବରୁ ଠାନୁ ନେମା ଆଉ ହେଲା ଛତି ବିକୁଛନ୍ ଛତି ମଣ୍ଡ ଛତି ଶୁଖା ଝୁରି ଟମାଟର କେତେ ଗୋ କେତେ ଅଛି ଦେଖ ରହ ଟିକେ ପଚାର ସବୁଆଡେ ପଚାରି ଆସନ୍ ଟିକେ ଆସୁଛୁ ଆସୁଛୁ ଝୁରି ଚିଙ୍ଗରି ଶୁଆ କିଣିବ କିଏ ଆସ ଫେଭରାଇଟ୍ ଡଲ୍ କୁହ ସମସ୍ତଙ୍କର ଫେଭରାଇଟ୍ ଡଲ୍ କାଣ କାଣ ନେବ କୁହ ଛୋଟିଆ ଛୋଟିଆ ହାର୍ଟ ଏଇଟା କେତେ ପଚାଶ ଟଙ୍କା ତମର ହାର୍ଟର ମୂଲ୍ୟ ବହୁତ ଟଙ୍କା ବାକି ଏଇଟା ପଚାଶ ଟଙ୍କା ଛୋଟା ବିମ୍ ଅଛି ହାର୍ଟା କି କାଣା ଏଇଟା ଇଏ ସେଟା ଭୀମର ସାଙ୍ଗ କାନା କେ କାନା ବୋଲି ଯାଉଛ ଏଇଟା ବେଶୀ ଦାମ ନାଇଁ ନରମଟା ତ ଭଲ ଆର୍ ଟାଇପ୍ଟା କହିସବୁ ହଁ ଏଥିରେ କପାଟା ସଫ୍ଟ ସଫ୍ଟ ହଁ ଏଇଟା କେତେ ଟଙ୍କା ମହିଳା ତମେ ତ ରେଟ୍ ଗା ବେଶୀ କରିଦେଉଛ ଟିକେ କମ୍ କରବ ହେଲେ ସିନା ନା ଗୋ ଛୋଟା ମୋଟା ତେର କଞ୍ଚାଳ ବୋଧ ଧନିଆ ପତର କିତନା ଖାଏ ଅର ଏକ ଦିଜେ ଧନିଆ ପତର ଭଲ ଦଉଛ ମିଠା ମିଠା ଏଇଟା ରୁଗୁଡ଼ା ହେଇଯିବ
ଘର ଯାଉଛୁ ଏଇଟା ରାସ୍ତା ଦେଇଛୁ ଘର ପହଞ୍ଚିଲୁ ଏଇଟା ଦେଖ ଆମ ରୁମ୍ଟା କେନ୍ତା ପଡ଼ିଛେ ଏଇଟା ସବୁ ପିନୁ ବାବୁ ମୁଚିଲାଗା ସବୁ ଇଆଡ଼େ ସିଆଡ଼େ ପକେଇ ଦେଇଛନ୍ ଅବସ୍ଥା କେନ୍ତା ହେଇଛି ମୋର ବେଡ଼୍ର ଏଇଟା ବି ସଜାବି ଯେଖେ ନାଇଁ ପାରେନ ତ ପୁରା ଖରାପ ବଜାର ବୁଲି ବୁଲି ତ କହୁଛ ମୋର ମୁହଁ କେନ୍ତା ଦେଖାଯାଉଛି ଶୁଖି ଯାଇଛି ଆଉ ଆଖି ପଶି ଯାଇଛି ଆଉ ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଭଲ ଲାଗ୍ଲା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟରେ ବତାଇବେ ଆଉ ଯଦି ମୋର କିଛି ଭୁଲ ହେଇଯାଉଥିବା କିଛି ମୋର କହିବାରେ ଭୁଲ ହେଇଛି କି ଭିଡ଼ିଓ ବନାବାରେ ଭୁଲ ହେଇଛି କମେଣ୍ଟରେ ସିଓର ବତାଇବେ ଆଉ ଆପଣଙ୍କର ଫ୍ରେଣ୍ଡ ୟା ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ମୋର ଭିଡ଼ିଓଟା ସେୟାର କରିବେ ଆଉ ଯେନ୍ ମୋର ଭିଡ଼ିଓରେ ଭ୍ୟୁ ବଢ଼ୁଛି ବାକି ସବସ୍କ୍ରାଇବ୍ଟା ନେଇ ହେବାର ଆପଣମାନଙ୍କର ସପୋର୍ଟ ଟିକେ ହେତା ହେଲେ ମୁଇଁ ଆହୁରି ଆଗକେ ବଢ଼ତି ଆଉ ମୁଇଁ ଆହୁରି ଚେଷ୍ଟା କରିବି ମୋର ଭିଡ଼ିଓଗା ଭଲ ଭଲ କରିକି ଆଜି ଆଜିର ଭିଡ଼ିଓ ଏତିକି ନ ଏତିକି ରେଣ୍ଟ କରୁଛି ଆଉ ଗୋଟେ ଭିଡ଼ିଓରେ ଫେର ଭେଟ ହେମା ଆଉ କଥା ହେମା ବାଏ।